Hello friends, welcome back to R N Education. R N ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱାଦଶ ଶ୍ରେଣୀର ସାହିତ୍ୟ ପୁସ୍ତକ ଇତିହାସ ପ୍ରବନ୍ଧର MCQ ଆରମ୍ଭ କରିବା। ପ୍ରଶ୍ନାବଳୀ ନମ୍ବର କ, ଯାହାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ମଧ୍ୟରୁ ଆମକୁ ଠିକ୍ ଉତ୍ତର ବାଛିବାକୁ ହେବ, ଯାହାର ପ୍ରଶ୍ନର ମୂଲ୍ୟ ମିଳିବ 1 ନମ୍ବର। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତଥ୍ୟ ନିରୂପଣ ପ୍ରୟାସ। ତଥ୍ୟ ନିରୂପଣ ପ୍ରୟାସ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପ୍ରଥମ ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତଥ୍ୟ ନିରୂପଣ କରିବା ବିଷୟ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀର। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟର। ପ୍ରଶ୍ନ ନମ୍ବର ଏବେ 5କୁ ଯିବା। ତ ପ୍ରଶ୍ନ ନମ୍ବର 5 ଆରମ୍ଭ କରିବା। କେଉଁ ସମ୍ବନ୍ଧର ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଅନନ୍ତ ଅତୀତ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖାଯାଏ? ନରକଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହେବ? ଫରାସୀ ରାଷ୍ଟ୍ର ବିପ୍ଳବ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ? ଅତୀତ। ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ। ମଣିଷ ଜୀବନରେ ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ ଆଡ଼କୁ। ପ୍ରକୃତି ପକ୍ଷେ ଜଗତର କୌଣସି ଘଟଣା ଶୂନ୍ୟ ନୁହେଁ, ଅର୍ଥ ଶୂନ୍ୟ ନୁହେଁ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସର ଅନ୍ତର୍ଭୁକ୍ତ। ପ୍ରଶ୍ନ ନମ୍ବର 12 ସମାପ୍ତି। ଏବେ ପ୍ରଶ୍ନ ନମ୍ବର 13କୁ ଯିବା। ପ୍ରଶ୍ନ ନମ୍ବର 13, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଇତିହାସକୁ ଆମେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଜୀବନ ଚରିତ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀର ଶୂନ୍ୟ କେଉଁ ଗଳ୍ପ ବୋଲି କୁହାଯାଇଛି? ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀର ଶୂନ୍ୟ ଗ୍ରାମ୍ୟ ଗଳ୍ପ ବୋଲି କୁହାଯାଇଛି। ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ଅତ୍ୟଧିକ? କଳ୍ପନାର। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? କେଉଁଟା? ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଏହା ଆପଣମାନଙ୍କୁ ହୋମୱାର୍କ, ଲାଷ୍ଟରେ ହୋମୱାର୍କ ଦେଇଦେବି। ଏହା ହେଉଛି ଧର୍ମ, ଧର୍ମରେ ପରିପୂର୍ଣ୍ଣ। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡାକ୍ସ ବୋଲି କୁହାଯାଇଛି? ଇତିହାସକୁ କେତେ ଗୁଡ଼ିଏ ଘଟଣାର ସମଷ୍ଟି ବୋଲି କୁହାଯାଇଛି। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ଏହା ହେଉଛି ଶୋଷାଦୃଶ୍ୟ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ। ମଣିଷ ପାଇଁ କେଉଁ ଶିକ୍ଷା ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା ଅଧିକ ଉପଯୋଗୀ। ପ୍ରଶ୍ନ ନମ୍ବର 19 ସମାପ୍ତି ଘଟିଛି। ପ୍ରଶ୍ନ ନମ୍ବର 20କୁ ଯିବା। ବର୍ତ୍ତମାନ 20 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରେ ଲିଖିତ ହୋଇଥାଏ? ପତନ କଥା କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରେ ହୋଇଥାଏ? ଏହା ହେଉଛି ଅହଙ୍କାରୀ ମସ୍ତକରେ। କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସ ହୁଅନ୍ତି? ଏହା ହେଉଛି ଅପରିଣାମୀ ଦର୍ଶୀ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଇତିହାସକୁ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଥାଏ? ହେଉଛି ମହାପୁରୁଷମାନଙ୍କୁ। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ ହୁଅନ୍ତି? ପିତା ହେବ କି ନା, ଭ୍ରାତା ହେବ କି, ଦାତା ହେବ କି, ମାତ? ଏହା ହେଉଛି ନା ନା ନା, ପିତା ହେବ, ପିତା ହେବ, ପିତା ହେବ ନା, ବହି ପୁସ୍ତକରେ ଦେଇଛି। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? କାହାର କାର୍ଯ୍ୟ? ବିଧାତା। ବିଧାତାଙ୍କର କାର୍ଯ୍ୟ ଅସମ୍ପନ୍ନ ରହିବ ନାହିଁ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକକୁ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? କେଉଁ ଅନୁରାଗରୁ? ବିକୃତ। ତ ଏହା ଥିଲା ଇତିହାସର ଯେତିକି 1 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ଆପଣମାନଙ୍କୁ ଏ ଚ୍ୟାନେଲ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।